ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆଜି ଦୋଳ ପୂର୍ଣ୍ଣିମା ପୂଜାରେ ଆମର ସକାଳ ବେଳର ପୂଜା କେମିତି ହେଇଥିଲା, ପିଠାଟି କେମିତି ତିଆରି ହୋଇଥାଏ ଓ ଗାଈମାନଙ୍କର ପୂଜା କେମିତି ହେଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଏଇଠି ମୋ ବୋଉ ବନଉଛି ଆଜିର ଭୋଗ ଆଉ ମୁଁ ଆପଣମାନଙ୍କୁ ଜଣେଇବି ଏଇ ଦୋଳ ପୂର୍ଣ୍ଣିମାର ମାହାତ୍ମ୍ୟ କ'ଣ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ଦୋଳ ପୂର୍ଣ୍ଣିମାଟି ପାଳନ କରାଯାଇଥାଏ। ଏହି ଦୋଳ ପୂର୍ଣ୍ଣିମାରେ ପ୍ରଭୁ ଦୋଳନ କରିଥାନ୍ତି, ଯାହାକୁ ଆମେ ଦୋଳ ପୂର୍ଣ୍ଣିମା ମଧ୍ୟ କହିଥାଉ। ଆଉ ଏହି ପର୍ବଟି ଆମ ଗୋପାଳ ଘରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ସଂସ୍କୃତିରେ ଏହି ପର୍ବଟି ଫାଲ୍ଗୁନ ଦଶମୀ ତିଥିରୁ ଆରମ୍ଭ ହୋଇଯାଇଥାଏ। ଏହି ପବିତ୍ର ଫଗୁ ଦଶମୀକୁ ଦଶମୀ, ଯୁଗଳା ଦଶମୀ, ଚାରିଚେରି ଦଶମୀ, ବିମାନ ଦଶମୀ, ଦ୍ୱାରୀ ଦଶମୀ, ଦାଣ୍ଡିଆ ଦଶମୀ ମଧ୍ୟ କୁହାଯାଇଥାଏ। ଦିନରେ ଆମ ଶ୍ରୀକୃଷ୍ଣ ଦୋଳ ଗୋବିନ୍ଦ ରୂପରେ ପୂଜା ପାଇଥାନ୍ତି ଏବଂ ଦ୍ୱାର ଦ୍ୱାର ବୁଲି ଭୋଗ ଖାଇଥାନ୍ତି। ଦୋଳ ମେଳନ ଆରମ୍ଭ ହୋଇଥାଏ, ଲୋକମାନଙ୍କ ସହ ମେଳନ ମଧ୍ୟ ହୋଇଥାଏ। ଏଇ ଦିନଟିକୁ ଆମ ଗୋପାଳ ଘରେ ବହୁତ ଭଲ ଭାବରେ ପାଳନ କରିଥାଉ। ଆମର ଗୋମାତାକୁ ବହୁତ ଭଲ ଭାବରେ ପୂଜା କରିଥାଉ। ଆଜିର ଯେଉଁ ପିଠାଟି ତିଆରି କରାଯାଇଥାଏ, ବହୁତ ଅଲଗା ଭାବରେ ତିଆରି କରାଯାଇଥାଏ। ଦେଖୁନାହାନ୍ତି କେମିତି ଗାଈର ଯେତିକି ଅଙ୍ଗ ଶରୀର ସବୁତକ ସବୁ ଆମେ ପିଠା ଖଳିରେ ସବୁ ତିଆରି କରିଥାଉ। ତାପରେ ତାକୁ ଆମେ ଭଲ ଭାବରେ ଛାଣି ଦେଇଥାଉ। ଏଇଠି ମୋ ବୋଉ ରେଡ଼ି କରିଦେଇଥିଲା ଗାଈର ନାକ, ଗାଈର ମୁହଁ, ଗାଈର ଗୋଡ଼ ଆଉ ଗାଈର ସବୁ ଅଙ୍ଗ ପ୍ରତ୍ୟଙ୍ଗ। ଯେହେତୁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ଗାଈର ପୂଜା କରିବା ପାଇଁ ଏଇଠି ରେଡ଼ି କରିଦେଇଥିଲା ହୋଲି, ସିନ୍ଦୁର, ଦୀପ, ଧୂପ, ଘଣ୍ଟି ଆଉ ବନେଇଥିବା ପିଠାକୁ। ସବୁ ଗାଈ ଗୋରୁମାନଙ୍କୁ ସବୁ ଗୋଡ଼ ଧୋଇବା ପାଇଁ ଏଇଠି କରିଦେଇଥିଲା ମୋ ବୋଉ ହଳଦୀ ପାଣି। ସାଙ୍ଗେ ସାଙ୍ଗେ ମୋ ବାପା ନେଇ ସବୁ ହଳଦୀ ପାଣି ତକ ଆମ ଗାଈ ଗୋରୁମାନଙ୍କୁ ଛିଞ୍ଚନ କରିଦେଇଥିଲେ ଆଉ ତାଙ୍କର ଗୋଡ଼ ଖୁରାକୁ ମଧ୍ୟ ଧୋଇ ଦେଇଥିଲେ। ଆମ ବୋଉ ଡେରି ନକରି ମୋ ସବୁ ଗାଈ ଗୁଡ଼ାକୁ ଧୂପ, ଦୀପ, ଚନ୍ଦନରେ ଦେଇ ତାଙ୍କୁ ବନ୍ଦେଇ ଦେଇଥିଲା। ଏଇ ଦିନରେ ଯେତେକ ଗାଈ ଥାଆନ୍ତି, ସମସ୍ତଙ୍କୁ ଆମେ ଏକାଠି କରିଦେଇଥାଉ। କରିସାରିଲା ପରେ ଧୂପ, ଦୀପ, ଚନ୍ଦନ ଦେଇ ବନ୍ଦେଇ ଦେଇଥାଉ ଓ ତାଙ୍କୁ ସବୁ ଗାଈ ଗୋରୁମାନଙ୍କୁ ମୋ ବୋଉ ହୋଲି ଲଗେଇ ଦେଇଥିଲା। ପ୍ରଥମେ ଆମେ ଗାଈମାନଙ୍କ ସହିତ ହୋଲି ଖେଳିଥାଉ, ତାପରେ ଆମେ ନିଜ ନିଜ ଭିତରେ ହୋଲି ଖେଳିଥାଉ। ଅଣାଯାଇଥିବା ନୂଆ ବସ୍ତ୍ରଟିକୁ ଗାଈ ଉପରେ ଘୋଡ଼େଇ ଦେଇଥିଲା। ତାପରେ ତାଙ୍କୁ ବନେଇଥିବା ପିଠାଟି ଖୁଆଇ ଦେଇଥିଲା। ଆଜିର ଯେଉଁ ପିଠାଟି ତିଆରି କରାଯାଇଥାଏ, ସେଇ ପିଠାଟି କେବଳ ଆମ ଗାଈ ଗୋରୁମାନଙ୍କୁ ହିଁ ଖୁଆଇ ଦିଆଯାଇଥାଏ। ଏହି ଭାବରେ ସବୁ ଗାଈ ଗୋରୁମାନଙ୍କୁ ମୋ ବୋଉ ବନ୍ଦେଇ ଦେଲା। ସର୍ବଶେଷରେ ବନେଇଥିବା ପିଠା ମୋ ବାପା ଆଉ ବୋଉ ମିଶି ସବୁ ଗାଈ ଗୋରୁମାନଙ୍କୁ ଖୁଆଇ ଦେଇଥିଲେ। ଏଇ ଥିଲା ଆମ ଗଉଡ଼ ଘରର ସକାଳୁ ରାତି ପର୍ଯ୍ୟନ୍ତ ଦୋଳ ପୂର୍ଣ୍ଣିମା ପୂଜା। ଯେଉଁମାନେ ଗଉଡ଼ ଘରର, ନିହାତି ଭାବରେ ଜଣେଇବେ ଆପଣଙ୍କ ଘରେ ଆଜି ପୂଜା କେମିତି ପାଳନ କରାଗଲା। ମୁଁ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହବ।